ସେପଟେ ମୟୂରଭଞ୍ଜରେ ଦ୍ରୌପଦୀ ମୁର୍ମୁଙ୍କ ଖବର ପାଇଁ ଖୁସିରେ ମସଗୁଲ ରାଇରଙ୍ଗପୁର, ଆଉ ଏପଟେ ଉପାନ୍ତ କଳାହାଣ୍ଡିର ଲାଞ୍ଜିଗଡ଼ରୁ ଆସିଛି ଖୁସି କଲାବଳି ଖବର। ଯେଉଁ ଗାଁରେ ଶହେ ବର୍ଷ ହେଲାଣି କେହି ମ୍ୟାଟ୍ରିକ୍ ପାସ୍ କରିନଥିଲେ, ସେହି ଗାଁ ଏ ବର୍ଷ ପାଇଛି ପ୍ରଥମ ମାଟ୍ରିକୁଲେଟ। ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ଜାରେଙ୍ଗପଟା ଗାଁ। ଶହେ ବର୍ଷ ହେଲାଣି ଏହି ଗାଁରୁ କେତେ କିଏ ମରିହଜିଗଲେଣି, ହେଲେ ଏ ଗାଁରେ ପାଠଘର ଥିଲା ଶୂନ। ଗାଁର କେହି ପିଲା ସ୍କୁଲକୁ ଯାଉନଥିଲେ, ଗୋଟିଏ କାମ ବାପା ମାଆଙ୍କ ସହ ଜଙ୍ଗଲକୁ ଯିବା, କାଠ ଆଣି ବିକିବା, ଆଉ ସେହି ପଇସାରେ ଖାଇପିଇ ଜୀବନ ବିତାଇବା। ଆଜି ପର୍ଯ୍ୟନ୍ତ କୌଣସି ଛାତ୍ର କଲେଜ ଏରୁଣ୍ଡି ବନ୍ଧ ମାଡ଼ି ନାହାନ୍ତି, ହେଲେ ଏ କଳଙ୍କକୁ ଲିଭାଇଛନ୍ତି ଆଦିବାସୀ ପରିବାରର ପୁଅ ସନ୍ଦୀପ ମାଝୀ। ପଢ଼ୁଥିଲେ ଯେ ତାଙ୍କେ ମାନେ ସେ ପଢ଼େ ନାହିଁ, ସେମାନେ ବାପା ମାଆଙ୍କୁ ସେ ଡଙ୍ଗରକୁ ପଳାଉ ଯାଉଥିଲେ। ମୁଁ ବି ଯାଉଥିଲି ଯେ ମୁଁ ପାଠ ପଢ଼ିଲି, ସେ ଡଙ୍ଗର ଗଲି, ସେ ଏଇଟା ହେଲା ଯେ ପାଠ ମୁଁ ବି ପଢ଼ିଲି। ବହୁତ ଏକଲା ଏକଲା ଲାଗେ ଯେ କାଁ, ବହୁତ ଏଇଟା ବିଜାର ବି ଲାଗିଯାଏ ଯେ ପଢ଼ବାର ତ ଇଚ୍ଛା ଅଛି, ବିଜାର ଲାଗିଲେ କ'ଣ କରିବି, ସେ ପଢ଼ବାର ଇଚ୍ଛା ଅଛି, ପଢ଼ବାର ଥିଲା ସେଥିପାଇଁ ଯାଉଥିଲି ଏକଲା। ପାସ୍ କଲା ପରେ ମୋତେ ବହୁତ ଖୁସି ଲାଗିଲା, ଘରେ ବି ବହୁତ ଖୁସି ହେଲେ, ଗାଁର ମା ମାଉସୀ କାକି କାକି କାକା କାକି ଯେତେ ସବୁ ଅଛନ୍ତି ସବୁ ଖୁସି ହେଲେ। ରାଜୁ ମାଝୀଙ୍କ ପୁଅ ହେଉଛନ୍ତି ସନ୍ଦୀପ। ସେ ପୋଖରୀବନ୍ଧ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରହିଥିବା ସରକାରୀ ହାଇସ୍କୁଲରେ ପାଠ ପଢ଼ି ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଗାଁରେ ଖୁସିର ଲହରୀ ଖେଳିଛି। ତେବେ ସନ୍ଦୀପଙ୍କ ସଫଳତା ଗାଁର ପିଲାମାନଙ୍କୁ ପ୍ରେରଣା ଯୋଗାଇବ। ସରକାର ସହାୟତା କଲେ ଗାଁର ଅନେକ ପିଲା ଉଚ୍ଚ ଶିକ୍ଷିତ ହୋଇପାରିବେ ବୋଲି ସନ୍ଦୀପ ଆଶା ରଖିଛନ୍ତି। ପ୍ରଥମ ମ୍ୟାଟ୍ରିକୁଲେଟ୍ ଭାବରେ ସେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତ ମୁଁ ସେଥିପାଇଁ ତାଙ୍କୁ, ତାଙ୍କ ପରିବାରକୁ ଏବଂ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଏବଂ ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଗର୍ବର ବିଷୟ, ସାରା ବ୍ଲକ୍ ପାଇଁ, ସାରା ଜିଲ୍ଲା ପାଇଁ ଖୁସିର ବିଷୟ ଯେ ଏଭଳି ଗୋଟିଏ ଉପାନ୍ତ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଏବେ ଶିକ୍ଷାକୁ ସେମାନେ ଅଗ୍ରାଧିକାର ଦେଉଛନ୍ତି, ଏବଂ ଆଗକୁ ଏହା ଆମର ସୋସାଇଟିକୁ ଆହୁରି ଆଗକୁ ନେଇକି ଯିବ ବୋଲି ଆଶା କରୁଛି। ରାଜୁଙ୍କ ବଡ଼ ପୁଅ ଗୋଆରେ କାମ କରୁଥିବା ବେଳେ ଏବେ ସାନ ପୁଅ ମ୍ୟାଟ୍ରିକ୍ ପାସ୍ କଲେ। ସନ୍ଦୀପଙ୍କ ଇଚ୍ଛା ସେ ବଡ଼ ହେଲେ ଇଞ୍ଜିନିୟର ହେବେ। ଭଗବାନ କରନ୍ତୁ ଶହେ ବର୍ଷ ପରେ ଜାରେଙ୍ଗପଟା ଗାଁ ମାଟିର ଏହି ପାଠୁଆ ପୁଅର ଇଚ୍ଛା ପୂରଣ ହେଉ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।